ଦେଖିପାରି ଥିବେ ଆପଣ ମାନେ ଆଜି ନ୍ୟୁ ଇୟର ପାଇଁ ପିଲାମାନେ ସେଲିବ୍ରେସନ କରିଛନ୍ତି। କୁନି କୁନି ପିଲାମାନେ ଦେଖିପାରି ଥିବେ, କୁନି କୁନି ପିଲାମାନେ ବି କେକ୍ ଆଣିଛନ୍ତି। ହାପି ନ୍ୟୁ ଇୟର ଲେଖା ହେଇଛି 2024। ଦେଖିପାରି କେତେ କୁନି କୁନି ପିଲା ତାଙ୍କର ସେଲିବ୍ରେସନ କରିଛନ୍ତି। ହାଏ କରିଦିଅ ସମସ୍ତେ। ଆୟାନ ପୁରା ଡ୍ୟାନ୍ସ କଲେ। ହାପି ନ୍ୟୁ ଇୟର କହିଦିଅ ପିଲାମାନେ। ଆୟାନ କହିଦିଅ ହାପି ନ୍ୟୁ ଇୟର। ପିଲାଙ୍କର କେକ୍ କଟା ହବ, ଦେଖିପାରୁଥିବେ ପୁରା ରେଡ଼ି ହେଇକି ଛିଡ଼ା ହେଲେ। ମୁଁ ତାଙ୍କର ଗୋଟେ ଫଟୋ ଉଠେଇବି, ଦେଖିପାରୁଥିବେ ସମସ୍ତଙ୍କ ଆଖିରେ ଚଷମା। କ'ଣ ଗୋଟେ ଷ୍ଟାଇଲ ନା କ'ଣ? ଦେଖ ପିଲାମାନଙ୍କର ଭୋଜି ଆରମ୍ଭ ହେଇଯିବ। ଖାଇବୁନୁ? ମୋ ପୁଅ କହୁଛି ଖାଇବୁନୁ। ହଁ ତୁ ଟିକେ ଖାଇଦିଏ ତାଙ୍କ ସହିତ। ଦେଖିପାରୁଥିବେ ପିଲାଙ୍କର ଆସିଛି ଭେଜ୍ ବିରିୟାନୀ, ବସି ପଚନ୍ତି ସମସ୍ତେ ଖାଇବା ପାଇଁ। ପୁରା ରେଡ଼ି ଟେଷ୍ଟି। ଆୟାନ ଶିବୁନ ପୁରା ନ୍ୟୁ ଇୟରରେ ଖାଇ ମଜା ମସ୍ତି ତାଙ୍କର ଚାଲିଛି ସମସ୍ତଙ୍କର। ହିନ୍ଦୀରେ କୁହ।